ଆଜ୍ଞା ଆମର ଚାଷୀ ଭାଇମାନେ ଯେନ୍ ଅଛନ୍ ଓଡ଼ିଶାର ଯେନ୍ ପାରମ୍ପରିକ ଚାଷ ମାନେ କରୁଛନ୍, ଧାନ ଚାଷ ହେଲା କି ଅନ୍ୟ ଚାଷ ମାନେ ଯେନ୍ କରୁଛନ୍, ତାଙ୍କୁ ଆପଣ କାଣା ସଜେସନ୍ ଦେବା ଲାଗି ଚାହିଁବେ? ଆଜ୍ଞା ଚାଷୀ ଇହାଦେ ବୋଲେ ଯାହାର ପେନ୍ ହଉଛେ ଆଜ୍ଞା ଖାଲି ଧାନକେ ହିଁ ଚାଷ ବୋଲୁଛନ୍, ସଭିଏଁ ଚାଷ ବୋଲେ ଖାଲି ଧାନକେ ହିଁ ବୁଝୁଛନ୍। ଆଉ ମୋର ହିସାବେ ଆମର ପରେ ଯେନ୍ଟା ବି ନୂଆ ଜମାନାକେ ପିଲାମାନେ ଆସିବେ ସେମାନେ ବି ଖାଲି ବୋଧେ ଖାଲି ଧାନକେ ହିଁ ଯିବେ। ଆଉ ଧାନ ଆଜ୍ଞା ଯେତିକି ଖର୍ଚ୍ଚା ହଉଛେ ହିସାବ କଲା ବେଲେ କିଛି ନାଇଁ ଅଗିଲା, ସବୁକେ ଦେଇଦେବା ସାର୍ଭେ ବୋଲେ ସେ ଟିକେ ବାକି ଅଗୁଲୁଛେ କି ନାଇଁ ଅଗିଲା କିଛି ଜଣା ନେଇ ଯିବା। ତ ମୋର ହିସାବରେ ଯଦି ଆଇଏଫ୍ଏସ୍ ଜଣେ କରିପାରିଲା ଏଥିରେ ଆଠଟା ନଅଟା ଘଟକ ଜୁଡ଼ୁଛି ଆଜ୍ଞା, ଗୋଟେ ଘଟକ ନୁ ଯଦି ନାଇଁ ମିଳିଲା କିଛି ବୋଲେ ଆଉ ଗୋଟେ ଯୁଗିଛି ସେ ପଇସା ଦେବାର୍କେ, ସେ ଯଦି ନାଇଁ ଦେଇପାରିଲା ବୋଲେ ଆଉ ଗୋଟେ ଯୁଗିଛି ପଇସା ଦେବାର୍କେ, ବେଲେ ନୁକସାନ ଇତି ଆଜ୍ଞା ଜଣା ନାଇଁ ପଡ଼ି କେତେ ବେଲେ ଧାନରେ ଯେନ୍ତା ନୁକସାନ ହେଇଗଲା କି ପୁରା ଚାଷୀ ବୁଡ଼ି ହଉଛେ ଆଉ ଚାଷୀ ମାନେ ସରି ହଉଛନ୍ ଯେମିତି ଇତି ଆଜ୍ଞା ହେ ପ୍ରୋବ୍ଲେମ୍ ନାନ। ଗୋଟେ ଘଟକ ଯଦି ପଇସା ଦେଇ ନାଇଁ ପାରିଲା ବେଲେ ଆରେ ଘଟକ ପଇସା ଦେବା ସେ ଠିଆ ହେଇଯାଏ, ମାନେ ଗୋଟେ ଲସ୍ ହେଲା ଆଉ ଗୋଟେ ପ୍ରଫିଟ୍ ହଉଥିବା, ପ୍ରଫିଟ୍ ସିଓର ହେବା ଆଜ୍ଞା, ମାନେ ଚାଷୀ କେତେବେଳେ ବି ଲସ୍ରେ ନା ପଡ଼େ। ଜୁହାର, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଁ ଆପଣଙ୍କୁ ସ୍ୱାଗତ କରୁଛେ। ଆଜିର ଭିଡ଼ିଓରେ ଆମେ ଆଇଏଫ୍ଏସ୍ ମଡ଼େଲ ବାବଦରେ ଜାଣମା, ଆଇଏଫ୍ଏସ୍ ମଡ଼େଲଟା କାଣା ଏ, ଆଉ ଇଟାକି ଆମେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କେନ୍ଦ୍ରେଇ ପାଇପାରମା, ଆଉ ଆଇଏଫ୍ଏସ୍ ମଡ଼େଲ କଲେ ଆମକୁ କେନ୍ ହିସାବରେ କେତେ ଲାଭ ମିଲ୍ସି ଯେ ସେଟା ଜଣେ ଚାଷୀଙ୍କ ନୁ ଜାଣମା। ତ ଚାଲୁନ୍ ସେ ଆଗର ସେ ଭେଟ ପଡ଼ମା। ଜୁହାର ଆଜ୍ଞା, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଁ ଆପଣଙ୍କୁ ସ୍ୱାଗତ କରୁଛେ। ଜୁହାର ଆଜ୍ଞା, ସଂକ୍ରମଣ ପହଲା ଆଜ୍ଞା ଆପଣଙ୍କ ପରିଚୟଟା ଟିକେ ଆମର ଦର୍ଶକମାନଙ୍କୁ ଦେଇଦଉନ୍। ମୋ ନାଁ ଉଦ୍ରାଜ ସାହୁ ଆଜ୍ଞା, ଆଉ ଆମର ଗାଁ କେଶିପାଲି ଭଟଲି ବ୍ଲକ ବରଗଡ଼ ଡିଷ୍ଟ୍ରିକ୍ଟ। ତ ଆଜ୍ଞା ଆପଣ ଯେନ୍ ଏଇଟା ଫାର୍ମିଂ କରୁଛନ୍, ଏଇଟା କେନ୍ ଟାଇପ୍ର ଫାର୍ମିଂ ଏ ଆମର ଦର୍ଶକମାନଙ୍କୁ ଟିକେ କହିଦଉନ୍। ଏଇଟା ଆଜ୍ଞା ଆଇଏଫ୍ଏସ୍ କୁହାଯାଇସି, ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍। ଆଜ୍ଞା ଏଇ ଆଇଏଫ୍ଏସ୍ଟା କାଣା ଯେ ଇତାର ବାବଦରେ ଟିକେ ଆମର ଦର୍ଶକମାନଙ୍କୁ ଟିକେ କହିଦଉନ୍। ଆଇଏଫ୍ଏସ୍ ବୋଲେ ଆଜ୍ଞା ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍, ଓଡ଼ିଆତେ ଆମର ସମନ୍ୱିତ କୃଷି କୁହାହଉଛେ। ଇତି ଏଗ୍ରିକଲଚରରେ ଯେତିକିଟା ଘଟକ ଅଛେ ସବୁ ଯୁଡ଼ି କରି କରିଆସି, ଯେନ୍ତାକି ଆମର ହେଲା ପନିପରିବା ହେଲା, ଫଲମୂଲ ଚାଷ ହେଲା, ତାପରେ ଆମର ଝୁରି ଚାଷ ହେଲା, ବତକ ହେଲା, କୁକୁଡ଼ା ହେଲା, ଯେତିକି ବି ଜିନିଷ ଅଛେ ସବୁ ମିଶିକରି ଟିକେ ଇଣ୍ଟିଗ୍ରେଟ କରାହଉଛି। ଆଇଏଫ୍ଏସ୍ ସିଷ୍ଟମରେ ଯଦି ଜଣେ ଚାଷୀ ଭାଇଟେ ଚାଷ କଲା ତ ଏଇଟାକି କେନ୍ ହିସାବ ଫାଇଦା ମିଳିପାରବା? ଆଜ୍ଞା ଚାଷ ବୋଲେ ତ ଇନୁ ପହିଲାରୁ ଖାଲି ଧାନକେ ହିଁ ବୁଝୁଛୁ, ଆମର ଏହା ଯେନ୍ ସିଷ୍ଟମ ଚାଲୁଛେ ଖାଲି ଧାନ ହିଁ କରୁଛୁ ସବୁ, ବାକି ଧାନ ଛାଡ଼ିକରି ବାକି ଜିନିଷ ବି ବହୁତ ଲାଭ ଅଛି ଯେନ୍ଟାକି ଆମେ କେହି ନା କରବା। ଦେଖୁନ୍ ଧାନ ଯଦି 2017 ଯେନ୍ତା ହେଲା ଚକଡ଼ା ଲାଗ୍ଲା, ଚକଡ଼ା ଲାଗ୍ଲା ସବୁ ଚାଷୀ ବର୍ବାଦ ହେଇଥିଲୁ ଆଜ୍ଞା। ଆମେ ହେ ଟାଇମ୍କେ 12 ଏକର ଚାଷ କରିଥିଲୁ, ତ 12 ଏକରେ ଆମର ମାତ୍ର 50 ପ୍ୟାକେଟ୍ ଧାନ ହେଇଥିଲା ଆଜ୍ଞା, ଯେମିତିକି ଆମେ ପୁରା ସରି ହେଇଥିଲୁ। ଆଉ ସେତିକିବେଳେ ଆମନୁ 17 ପଟ ଗାଇଥିଲେ, 17 ପଟ ଗାଇକି ଦିନକ 30-32 ଲୋକ ଗୁରସ ହଉଥିଲା ଆମର ଆଜ୍ଞା, 4 ପଟ 5 ପଟ ଧୁଆ ହିସାବରେ, ବେଲେ ଆମକୁ କିଛି ଏମିତି ଜଣା ନାଇଁ ପଡ଼ିଲା। ତାପରେ ଆମର ଇନୁ ଅଛନ୍ ଡବ୍ଲ୍ୟୁ ମିଶ୍ର ଆଜ୍ଞା, ସେ ବତାଲେ ଆମକୁ ଆଇଏଫ୍ଏସ୍ ଫାର୍ମିଂ ବାବଦରେ, ସେଟା ମତେ ପସନ୍ଦ ଲାଗ୍ଲା ଆଜ୍ଞା, ଆଉ ସେ ବି ଆମକୁ ବହୁତ ସହଯୋଗ କଲେ। ଆଉ ଧୀରେ ଧୀରେ କରି ତାଙ୍କର କଥା ମାନିକରି ଆମେ ଏହା ଯେନ୍ ବ୍ୟବସାୟ ଟିକେ କରୁଛୁ, ଗାଏ ଅଛନ୍ 3 ପଟ, ଆଉ କୁକୁଡ଼ା ରଖିଥିଲି ଆଜ୍ଞା 3-4 ବେଶ କୁକୁଡ଼ା ବିକି ସାରିନ, ଏହାଦେ ଖାକି କେମ୍ବେଲ ହସ ଅଛନ୍, ମୁଡ଼ାରେ ଝୁରି ଅଛନ୍, ତ ସବୁ ଜିନିଷ ପତ୍ର ଦେଖିକରି ଏହା 4 ମାସେ ହଉଛେ, ବ୍ୟବସାୟଟା ଦିନକେ 8 ଦିନିଆ ପଇସା ହଉଛେ, ଆଉ ଧାନଟା 6 ମାସେ ଥୋଡି ହଉଛେ, ତ ଏନ୍ତା କରିକି ଡେଲି ଯଦି ଆମ ମନକେ ପଇସା ହଉଥିବା ବେଲେ ସେ ଜିନିଷଟା ଆମକୁ ବଢିଆ କାମ ଦଉଛେ। ଆଉ ଖାଲି ଧାନ ଯଦି କରମା ବେଲେ 6 ମାସେ ଥରେ ସେଟା ବି କିଛି ଗ୍ୟାରେଣ୍ଟି ନାନ ଆଜ୍ଞା। ଆଜ୍ଞା ଜେନ୍ ଆପଣ ଆଇଏଫ୍ଏସ୍ ମଡ଼େଲଟା କରୁଛନ୍, ଏଇଟା କେତେ ବରଷ ହେଲା କଲେନ? ଏଇଟା ତ ଆଜ୍ଞା ଧୀରେ ଧୀରେ କରି ଆମର 4 ବରଷ ହେଲା କରୁଛୁ, ଧୀରେ ଧୀରେ କରି ଚାଲିଛି, ଇମ୍ପ୍ରୁଭ ହଉଛି, କମ୍ପ୍ଲିଟ ତ ନୁହେଁ ହେତେଲ, ଆଉ କମ୍ପ୍ଲିଟ ନାଇଁ ହୁଏ ବି ଆଜ୍ଞା କେବେ, କାଁ କରି ଯେତିକି ଘଟ କିଛି ଯୋଡ଼ି ପାରମା ହେତିକି ବଢିଆ ହେ, ବୋଲେ ଚାଲିଥିବା ଏମିତି ଆଉ ପ୍ରୋସେସ ମାନେ ନୂଆ ନୂଆଟା କରୁଥିମା। ଆଉ ବଢିଆ କଥା କହିଲେ ଆଜ୍ଞା। ଏ ଯେନ୍ ଆଇଏଫ୍ଏସ୍ ମଡ଼େଲଟା ଆପଣ କେନ୍ ହିସାବରେ ଏଇଟା ପାଇଲେ? ଆଇଏଫ୍ଏସ୍ ମଡ଼େଲଟା ଯେନ୍ତା କହିଲି ଆଜ୍ଞା 2017 ଆମର ଧାନ ଲାଗି ନୁକସାନ ହେଇଥିଲା, ତ ଡବ୍ଲ୍ୟୁ ମିଶ୍ର ଆଜ୍ଞା ଆମର ଜଣେ ରାଜୀବ ମିଶ୍ର ଭଟଲିର, ସେ ଆମକୁ ବହୁତ କହିକରି ତାପରେ ପହଲା ଇ ମୁଡ଼ାଟା ଆମେ କୁଡ଼ିଥିଲୁ ଆଜ୍ଞା, ଏଇଟା କୁଡ଼ିଥିଲେ, ନିଜର ପ୍ରସାଦ କରିଥିଲେ। ତ ଏଇଟା ଆଜ୍ଞା କେତେ ବା କେତେ ରହ? ଏଇଟା ଏଇଟା ହାରାହାରି 15 ଡିସମିଲ୍ ଆଜ୍ଞା, ନେପାଜି ଭାତ ନାଇଁ କରି ହାରାହାରି 15 ଡିସମିଲ୍ ଜାଗା ହେ, ଏତେ 3 ପ୍ୟାକେଟ୍ ଧାନ ହୁଏ ଆଜ୍ଞା, 3 ପ୍ୟାକେଟ୍ ହଉଥିଲା, ଏଇ ବନେ 3 ପ୍ୟାକେଟ୍ ଧାନ ହଉଥିଲା, ହଁ ସେଟା ଫେର୍ ଡାଲୁଆ ବୋଲି ତ ନାଇଁ ହଉଥି, କାହିଁକି ଗଛ ଉଠିଲା ଆଉ ନାଇଁ ହୁଏ ଡାଲୁଆ ବୋଲି ଟିକେ, ତ ଏହା କିନି 4 ମାସ ଥରେ ନେଟିଂ କଲେ ଆମର ଏଠି 50 କେଜି ହିସାବରେ ଝୁରି ବାହାରୁଛନ୍, 50 କେଜି ବାହାରି ଯାଉଛନ୍ ତିନି ମାସ ଥରେ। ବୋଲେ ଆଗରୁ ଯେନ୍ ଆପଣ ଧାନ କହୁଥିଲେ ଏକି ଏରିଆରେ ଆପଣଙ୍କର କେତେ ପ୍ୟାକେଟ୍ ଧାନ ହଉଥିଲା? 3 ପ୍ୟାକେଟ୍, 3 ପ୍ୟାକେଟ୍ ଧାନ ହଉଥିଲା ଆଜ୍ଞା, ସେଠି ଫେର୍ ବୁନାବୁନି ସିଷ୍ଟମ ସବୁ ହିସାବ କରିବେ ବୋଲେ ଲାଭ ନା ହଉଥିଲେ ହାତ ପଚେଇ ଯାଉଥିଲା। ତ ଆଜ୍ଞା ମାନେ ଦେଖୁନ୍, ଇ ଏତ୍କି ଏରିଆରେ ଆଜ୍ଞା ଯେତେବେଳେ ଧାନ ଚାଷ କରୁଥିଲେ ମାତ୍ର 3 ବସ୍ତା ପାଇପାରୁଥିଲେ, ଆଉ ଏହା ଯେ ଇ ଯେନ୍ ମାଛ ଚାଷ କରିଛନ୍ ଦେଖୁନ୍ 3-4 ମାସେ 50 କେଜି ତକ ବାହାର କରିପାରୁଛନ୍।
तो देखुन बहुत प्रॉफिट भी मिलुचे। आपण मैंने भी चाहिए आईएफएस मॉडल करवा लगी तो निजर जन एग्रीकल्चर ऑफिस अच्छे आप VAW सा कांटेक्ट करूँ आउ सिस्टम बाबद डिटेल जानून आउ इन द वीडियो आज्ञा मैंने आहरी देखार लगी आम चैनल के लाइक आर सब्सक्राइब करूँ राइट साइड घंटे वाला आइकन थी हेता के दबे दून तो चलून आगे बढ़मा आ देखमा आउ कण चाष इधर जोड़ी देखिए अच्छे जी। ये बंद रे आज्ञा आपड़ जन माछ छाड़ केन केन टाइप माछ छाड़ आर केतरे छाड़ इति मिक्स अच्छा आज्ञा रोही मिर्काली भाकुर हाँ और ग्रास कार्प भी थोड़ी अच्छा हाँ फिर भी थी आज्ञा 2500-3000 आड़े थी 2500-3000 आड़े थी तो आज्ञा जिते आपड़ माछ छाड़े केते ग्राम वाला माछ इति छाड़ी जाला छाड़ी कि इयरलिंग टा छाड़ी फिंगरलिंग छाड़ी आज्ञा फिंगरलिंग तीन आंगुल वाला टा आज्ञा ये फिंगरलिंग जेनटा आपड़ छाड़ी जन केते मास ए माने केजी हो जन फिंगरलिंग आज्ञा भल कर खाना पीना हवा बोले तो 4-5 मास आसी हे हमटा 6-7 मास आसी हे कि 6-7 मास आसी हे बोले भल कर खाना देले कम टाइम लगे के जदि आम माचास करू तो आम जाला आनले भल है कि इयरलिंग आनले भल है इयरलिंग पी पारे बढ़िया आज्ञा इयरलिंग कैंस भल है आज्ञा एति आम टाइम भी पेगला आज जी गैप आमको बढ़ी पारते हाँ गैप आम बड़ जूरी भी पेगला हाँ ताको बढ़वा लगी जल्दी टाइम भी मिल पार्बा हाँ फिटिंग भी से भल कर पारे तो आज ये माछ मान को धरन क्या क्या प्रोब्लेम है आप क्या हिसाब से जान पार्सन से रात पिटी आसन आज जो स्किन रिच्छ प्रोब्लेम हवा बोले हाँ एंता तो किसी नुहे होते हाँ कसा पका नुहे लगे हाँ बाकी चुन चुना टे पका लगसी चुन पका लगसी हाँ यहाँ पेन लाल दिशे हाँ इधर चुन पकाबार कथा चुन पकाबार कथा अच्छा तो आज्ञा आउटे आम बंद मान को देखीचु कि से एरेटर लगे अक्सीजेन मान देसन तो हेटा आज्ञा आप अक्सीजेन सुविधा हो पारे क्या अक्सीजेन सुविधा कले बढ़िया है आज्ञा आम बाकी पेन टा पड़ू उपरू बोले हाँ अक्सीजेन कड़ा नहीं लगभग हाँ जूरी को किसी प्रोब्लम नहीं हाँ पेन उपरू एंता जो गद गद पड़ला बोले हाँ अक्सीजेन ऑटोमेटिक एंता ही हाँ तो आज्ञा यहाँ आप नेटिंग टा कर इटा केते मासे थरे थरे कर जन नेटिंग आगे 4 मासे थरे कर जन 4 मासे थरे हाँ। बरस को 3 थर मतलब 4 मासे जन नेटिंग कर जन धरन आपन जदि फिंगरलिंग छाड़ जन तले माने केते ग्राम तक ही पारसन 4 मासे साइज जानी करी आगे झुरी जानी करी हमर ग्रास कार्प टिके बेसी पड़े सन हां आउ भाकुर टिके बड़ दिसन एंदा आउ रुही मिरकाली टिके छोड़ रहसन तो आइ एफएस मॉडल रे आपन केतरा एरिया बंद कोडी जन छोट छोट टाइम दरा 3टा आ जाय गा 3टा आछे हां बढ़िया कथा आइ नेक्स्ट वीडियो रे आहरी भी बहुत जिनिस मन अछे जेंटे कि आपन को जानबार कथा जदि आपन एफएस मॉडल करूचन बोले तो से वीडियो के देखवा ले हमर चैनल के लाइक आर सब्सक्राइब टे कर दो।